ଅଷ୍ଟମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଏ ଶୁକ କହନ୍ତି ଅନୁରାଗେ, ଆନନ୍ଦେ ପରୀକ୍ଷିତ ଆଗେ, ଶୁଣ ହେ ଅଭିମନ୍ୟୁ ବଳା, ଏମନ୍ତ ଈଶ୍ୱରର ଲୀଳା। ମାୟା କଳ୍ପିତ ଏ ସଂସାର, ମତ୍ସ୍ୟାଦି ନାନା ଅବତାର। ଧର୍ମକୁ ପାଳି ଯୁଗେ ଯୁଗେ, ସାଧୁଙ୍କୁ ରଖି ଅନୁରାଗେ। ଦୁଷ୍ଟ ବିନାଶୀ ଧର୍ମ ପାଳେ, ରୂପ ପ୍ରକାଶେ ଯଥା କାଳେ। ତା ରୂପ କେ କରିବ ଅନ୍ତ, ସ୍ୱଭାବେ ମହିମା ଅନନ୍ତ। ହେମନ୍ତ ଶୁକ ମୁଖୁ ଶୁଣି, ଆନନ୍ଦ ମନେ ରୂପମଣି। ବୋଲେ ଚରଣେ ହସ୍ତ ଦେଇ, ଭୋମୁନି ନିସ୍ତରିଲେ ମୁଇଁ। ରାଜବାଚ। କେ ରୂପେ ମୀନ ଅବତାର, ହୋଇଲେ ଜଗତ ଈଶ୍ୱର। ନିନ୍ଦିତ ଜଳଚର ରୂପେ, ଦେହ ରହିଲେ କେଉଁ କଳ୍ପେ। କେବଣ କାର୍ଯ୍ୟେ କେଉଁ ଅର୍ଥେ, ପ୍ରସନ୍ନେ କହ ମୋ ଗ୍ରତେ। ତାର ଚରିତ ପାପହର, ଅଶେଷ ପ୍ରାଣୀ ସୁଖ ଘର। ଅନାଦି ପ୍ରଭୁ ନାରାୟଣ, ମାୟାରେ ପରମ କାରଣ। ତାର ବଚନେ ଶୁକ ମୁନି, କହନ୍ତି ତାର ଭାବ ଘେନି। ଶ୍ରୀ ଶୁକବାଚ। ଏ ଶୁଣ ହୋ ଅଭିମନ୍ୟୁ ସୁତ, କହନ୍ତି ଏଥିର ବୃତ୍ତାନ୍ତ। ଯେ ପ୍ରଭୁ ଜଗତ ଈଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର। ସୃଜଇ ପାଳଇ ସଂହରେ, ସଂସାର ମଧ୍ୟେ ରୂପ ଧରେ। ଧର୍ମ ରକ୍ଷଣେ ଦେହ ଧରି, ଅଧର୍ମ ସମୂହ ନିବାରି। ଦୁଷ୍ଟଙ୍କୁ କରେ ସଂହାରଣ, ସାଧୁଙ୍କୁ ରଖେ ନାରାୟଣ। ଶୁଣତୁ ଯେବେ ଅର୍ଥେ ହରି, କୁତ୍ସିତ ମୀନ ରୂପ ଧରି। ବ୍ରହ୍ମା ଯେ ସୃଷ୍ଟି ଆଦ୍ୟ କାଳେ, ବେଦ ପୁସ୍ତକ ଥୋଇ କୂଳେ। ଜଳେ ପଶିଣ ସନ୍ଧ୍ୟା କରେ, ସେ ବେଦ ହୟଗ୍ରୀବ ହରେ। ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା। ଦାନବ ଦୁଷ୍ଟମତି ଜାଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ସଫରି ରୂପକୁ ଧଇଲେ, ସେ ମହାଜଳରେ ପଶିଲେ। ଯେମନ୍ତେ ମାଇଲେ ଅସୁର, ବେଦ ଧରି ଚକ୍ରଧର। ସେ କଥା ଶୁଣ ଏକ ଚିତ୍ତେ, ଭାବେ କହିବା ତୋ ଗ୍ରତେ। ଏ ପ୍ରକାଶ ବ୍ରହ୍ମାର ରଜନୀ, ଯେ କଳ୍ପ ନାମ ସେ ଦଇନି। ଏମନ୍ତେ ପ୍ରଳୟ ନିକଟେ, ରାଜା ଯେ ଥିଲା ସିନ୍ଧୁ ତଟେ। ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିର୍ଗୁଣ। ତପ ସାଧନ୍ତି ସିନ୍ଧୁ ତୀରେ, ଜଳ ଭକ୍ଷଣ ଦିନ ହରେ। ସେ ତପ ଫଳ ସାଧ୍ୟ ଅନ୍ତେ, ମନୁ ହୋଇବ ଭବିଷ୍ୟତେ। ଅଦିତି ଗର୍ଭେ ଜାତ ହୋଇ, ସେ ଶ୍ରଦ୍ଧା ଦେବ ନାମ ବହି। ମନୁ ହୋଇବ ଏ ଜଗତେ, ହରି ସ୍ଥାପିବ ତୋଷ ଚିତ୍ତେ। ଏବେ ହୋ ଶୁଣ ନରପତି, ସେ ସତ୍ୟବ୍ରତ ରାଜା ଗତି। ସେ ସତ୍ୟବ୍ରତ ଏକ କାଳେ, ମିଳିଲା କୃତମାଳ କୂଳେ। ସେ ନଦୀ ଜଳେ ସ୍ନାନ କରି, ଗୋବିନ୍ଦ ନାମ ଚିତ୍ତେ ସ୍ମରି। ସୂର୍ଯ୍ୟଙ୍କ ଜଳ ଦେବା ଅର୍ଥେ, କର ଜଳ ଅଞ୍ଜଳି ଘେନି ହସ୍ତେ। ସେ ଜଳେ ସଫରି ଶରୀର, ଦିଶଇ ଉତ୍ତମ ସୁନ୍ଦର। ସେ ସତ୍ୟବ୍ରତ ତା ଦେଖିଲା, ଜଳ ଅଞ୍ଜଳି ପକାଇଲା। ରାଜାର ହସ୍ତୁ ପଡ଼ି ଜଳେ, ସେ ମୀନ ଡାକିଲା ବିକଳେ। ମହାକାରଣ୍ୟ ହେ ରାଜନ, ମୁଁ ଦୁଃଖୀ ତୁ ଦିନ ପାଳନ। ଜଳେ ଯେ ନ ପକାଅ ମତେ, ମୋ ଜ୍ଞାତି ଅଛନ୍ତି ସମସ୍ତେ। ମତେ ଗିଳିବେ ବୋଲି ଡରେ, ଯାଇ ପଶିଲି ତୋର କରେ। ମତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ, ଆପଣେ ରକ୍ଷା ହୋଇ ବୋଲେ। ଏବେ ମୁଁ ତୋହର ଶରଣ, ପଶିଲି ରଖ ମୋର ପ୍ରାଣ। ଏମନ୍ତେ ସପରି ବଚନ, ସେ ରାଜା ଶୁଣି ସାବଧାନ। ଜଳ ଅଞ୍ଜଳି କରେ ଧରି, ମୀନକୁ ଜଳରୁ ଉଦ୍ଧାରି। ସେ ମୀନ କମଣ୍ଡଳେ ଭରି, ଜନ୍ତୁ ଜୀବନ ରକ୍ଷା କରି। ରୁହେ ମିଳିଲେ ଦଣ୍ଡଧାରୀ, ଜଳେ ତର୍ପଣ କରି ସାରି। ସେ ମୀନ କମଣ୍ଡଳୁ ଜଳେ, ରହି ନ ପାରି ରାତ୍ର କାଳେ। ବିକଳେ କରଇ ରୋଦନ, ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରେ କମଣ୍ଡଳେ, ବେଗ ତୁ ଥୁଅ ଅନ୍ୟ ଜଳେ। ହେମନ୍ତ ସଫରି ବଚନ, ଶୁଣି ସମ୍ଭ୍ରମେ ସେ ରାଜନ। ମୀନକୁ କମଣ୍ଡଳୁ ନେଇ, କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାଇଲା, ପୁଣି ସେ ମୀନ ଡାକ ଦେଲା। ହେ କାରୁଣିକ ଦଣ୍ଡଧର, ଜଳ କଳସୁ ମୋ ପ୍ରାଣ ଉଧର। ମୋ ଦେହ କଳସ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଏ ଯେମନ୍ତେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣେ ମରି। ତକ୍ଷଣେ ଜଳସୁ ଧରି, କୂପେ ଖେପିଲା ଦଣ୍ଡଧାରୀ। ତକ୍ଷଣେ କଳସୁ ଧରି, କୂପେ ଖେପିଲା ଦଣ୍ଡଧାରୀ। ମୁହୂର୍ତ୍ତେ ଜଳ ମଧ୍ୟେ ଥାଇ, ତୃତୀୟ ହସ୍ତ ହେଲା ସେଇ। କୂପେ ସେ ଡାକଇ ବିକଳେ, ଭୋ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁଇ। ସଫରି ବାକ୍ୟେ ନୃପମଣି, କୂପୁ ଧରି ତାକୁ ଆଣି। ତକ୍ଷଣେ ଖାତ ଜଳେ ଥୋଇ, ଖାତେ ବଢ଼ିଲା ତାର ଦେଇ। ଡାକଇ ଜୀବନ ବିକଳେ ଭୋ ପ୍ରଭୁ ଥୁଅ ଅନ୍ୟ ଜଳେ। ତକ୍ଷଣେ ଖାତୁ ସେ ଉଦରେ ନେଇ ଥୋଇଲା ସରୋବରେ। ସେ ଦିବ୍ୟ ସରୋବରେ ରହି ଜଳେ ନ ଚଳେ ତାର ଦେହି। ତକ୍ଷଣେ ତହିଁରୁ ଧରି ହୃଦେ ଖେପିଲା ଦଣ୍ଡଧାରୀ। ସେ ମୀନ ଦିନେ ତହିଁ ରହେ ତହିଁ ବଢ଼ିଲା ମହାକାୟେ। ପୁଣି ଡାକଇ ମହାନାଦେ ରାଜନ ରହି ନୁହେଁ ହ୍ରଦେ। ତା ଶୁଣି ତୋଳି ହ୍ରଦୁ ବଳେ ଖେପିଲେ ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ ଡାକଇ ଜୀବନ ବିକଳେ। ଭୋ ନୃପ ରଖ ମୋ ଜୀବନ ତୋଠାରେ ପଶିଲି ଶରଣ। ଏ ଶରଣ ଜନ ଉପେକ୍ଷିଲେ କେ ତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବଛନ୍ତି ଯେତେ ବଳେ ଗିଳିବେ ଆସି ମୋତେ। ଏମନ୍ତ ମୀନ ମୁଖୁ ଶୁଣି ଚିତ୍ତେ ବିଚାରି ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଳେ ମୋତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇ ମୁହିଁ ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ପୁଣି କ୍ଷଣିକେ ନୃପବର କପାଳେ ଦେଇବେ ନିକର। ବୋଲଇ ମୀନ ମୁଖ ଚାହିଁ ମୋହର ଧର୍ମ ରଖ ତୁହି। କେଉଁ ଦେବତା ମାୟା ଛଳେ ମୋ ଚିତ୍ତ ମୋହିଲୁ ତୁ ବଳେ। ଏ ତୋର ବିଶ୍ୱରୂପ ଦେହ ମାୟା ନ କରି ସତ କହ। ଏମନ୍ତ ଜଳଚର ଦେଇ ଜଗତେ ଦେଖିଲା ତ ନାହିଁ। ରେ ମୀନ ତୋହର ଶରୀରେ ଶତ ଯୋଜନ ସରଜୁରେ। ନିଶ୍ଚେ ଜାଣିଲି ତୋତେ ଆଜ ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ଭଗବାନ ଅବ୍ୟକ୍ତ ପ୍ରଭୁ ନିରଞ୍ଜନ। ପ୍ରାଣୀକ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳଧର ଦେଇ ଭୋ ନାଥ କର ମୋତେ ତ୍ରାହି। ତୋର ମାୟାରେ ଭ୍ରମବନ୍ତୀ ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ ନାନା ଶରୀର ଏ ସଂସାରେ। ଯେ ରୂପ ଧରୁ ଏ ଜଗତେ ସାଧୁ ଜନକ ସିଦ୍ଧି ଅର୍ଥେ। କି କାର୍ଯ୍ୟେ ମୀନ ରୂପ ତୋର କହ ହେ କମଳାର ବର। ଏମନ୍ତ ରାଜବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ ଏ ଶୁଣ ରାଜନ ସତ୍ୟବ୍ରତ ତୁ ଯେଣୁ ମୋହର ଭକତ। ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ ଆଜହୁଁ ଗଣ ସାତ ଦିନେ। ପ୍ରଳୟ ଜଳେ ତିନି ପୁର ନାଶ ହୋଇବ ମହାବୀର। ବହିଣ 49 ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଉଛଳିବ ହୁଲ୍ଲୋଳ ଗଗନେ ମିଳିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କଲ୍ଲୋଳେ। ବ୍ରହ୍ମାର ରଜନୀ ହୋଇବ ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜ କୁସୁମରି। ତୋର କୁଟୁମ୍ବ ଛନ୍ତି ଯେତେ ତାହାଙ୍କୁ ଘେନିଣ ସଙ୍ଗତେ। ଆଜହୁଁ ସପତ ଦିବସେ ନାବ ମିଳିବ ଆସି ପାଶେ। ଯେ ନାବ ସମୁଦ୍ରର କୋଳେ ତୋତେ ମିଳିବ ସନ୍ଧ୍ୟା କାଳେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି ମନ ପବନ ହୃଦେ ଛନ୍ଦି। ଏ ବ୍ରହ୍ମା ରଜନୀ କାଳେ ଯେତେ ସେ ନାବେ ଥିବୁ ତୁ ନିଶ୍ଚିନ୍ତେ। ସପତ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମର ରଜନୀ। ସେ ମହାଜଳେ ଯେବେ ନାଦ ପ୍ରଳୟ ପବନେ କମ୍ପିବ। ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ନାବ ଜଳେ। ପରମ ବ୍ରହ୍ମ ମହିମା ଜାଣି ନ ପାରେ ହର ବ୍ରହ୍ମା। ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତେ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଏ ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନାଇ ସର୍ବ ମହୋଷଧି ରାଜାର ଯେତକ ସମ୍ପତ୍ତି। ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣେ ମନ ଧରି। ସମୁଦ୍ର ତୀରେ ସେ ରହିଲା ଏମନ୍ତ ସାତ ଦିନ ଗଲା। ସର୍ବ ସମ୍ପଦ ସଙ୍ଗେ ଘେନି ସକଳ ଔଷଧ କାମିନୀ। ଏ ରାତ୍ରହୁଁ ଶୂନ୍ୟେ ମେଘ ମିଳି ପ୍ରଚଣ୍ଡ ଆକାଶେ ବିଜୁଳି। ନାବ ମିଳିଲା ତତକ୍ଷଣେ ବିଷ୍ଣୁର ଆଜ୍ଞା ପରମାଣେ। ଋଷିଏ ଶୂନ୍ୟ ମାର୍ଗେ ଆସି ରାଜା ସମୀପେ ନାବେ ବସି। ଦେଖିଲେ ସର୍ବମୋଷଧ ରାଜାର ଯେତେକ ସମ୍ପଦ। ସେନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି ବୋଲନ୍ତି, ତୁସେ ଭାଗ୍ୟବନ୍ତ, ସଙ୍କଟୁ ରଖିଲୁ ଆମ୍ଭତ। ଏବେ ଆମ୍ଭର ବୋଲ କର, ଏ ନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ ଆମ୍ଭକୁ ସଙ୍କଟୁ ତାରିବ। ଏମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ। ଏ ତକ୍ଷଣେ ପ୍ରଭୁ ନରହରି ଅଦ୍ଭୁତ ମୀନ ରୂପ ଧରି, ଏକ ଶୃଙ୍ଗ ଶିରେ ସାଜେ ସ୍ୱଭାବେ ଶୂନ୍ୟ ତେଜ ରାଜେ। ମେରୁର ପ୍ରାୟ ଅତି ଦମ୍ଭ, ସତେଜ ଜନ ତାର ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ, ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନେ କଲା ଚିତ୍ତେ। ଏ ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସାହସୀ, ଆକୁଳେ ଶିର କର ଦେଇ ବୋଲଇ ରଖ ଭାବଗ୍ରାହୀ। ଏ ଘୋର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ। ଏମନ୍ତେ ଯୋଡ଼ିବେ ନିକର ଗୋବିନ୍ଦ ଚିନ୍ତେ ନୃପବର। ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ, ମନ ବଚନ ହୃଦେ ଛନ୍ଦି ନିଶ୍ଚଳେ ଇନ୍ଦ୍ରିୟ ନିରୋଧୀ। ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପାଦକୁ ସୁମରି, ଓ ନାଥ ସଙ୍କଟ ତାରଣ ପଶିଲି ତୋ ପାଦ ଶରଣ। ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର ଏ ଘୋର ସଙ୍କଟ ଉଦର। ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଚଳନ୍ତି ଏ ଶୟଳେ। ଯାବତ ଏ ପାଦ ନ ଚିନ୍ତେ ତାବତ ସୁଖିକେ ଜଗତେ। ଓ ନାଥ ପାପତ୍ରୟ ଉତାରୁ ଅଶେଷ ଦେବଙ୍କର ଗୁରୁ। ଅଜ୍ଞାନ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ। ସୁଖର ଲୋଭେ ଦୁଃଖ ପଡ଼େ ଯାବତ ଭକ୍ତି ମାର୍ଗ ଉଡ଼େ। ଏ ତାବତ ସୁଖ କାହିଁ ତାର ଲଭଇ ଦୁଃଖ ମହାଘୋର। ଏ ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ। ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନର ବିତ୍ରାସ ଆତ୍ମାର ତମ କରେ ନାଶ। ଏମନ୍ତେ ଧ୍ୟାନେ ଦଣ୍ଡଧାରୀ ଚିତ୍ତେ ଅନେକ ସ୍ତୁତି କରି, ରହିଲା ସମାଧି ନିଶ୍ଚଳେ ମନ ଗୋବିନ୍ଦ ପାଦ ମୂଳେ। ଶ୍ରୀ ଶୁକବାଚ। ଏମନ୍ତେ ଶୁଣି ନୃପମଣି ତକ୍ଷଣେ ପ୍ରଭୁ ଚକ୍ରପାଣି, ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରିଦର୍ପ। ବ୍ରହ୍ମାର ବେଦକୁ ଧରି ଜଳେ ଅସୁର ପ୍ରାଣ ହରି, ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁରାଗେ। ବୋଲନ୍ତି ରାଜା ମୁଖ ଚାହିଁ ସଂସାରେ ଭାଗ୍ୟବନ୍ତ ତୁଇ। ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱ ଜ୍ଞାନ। ବୋଇଲେ ଦିବାକର ବଂଶେ ଜନ୍ମ ହୋଇବୁ ମୋର ଅଂଶେ। ଏ ବୈବ ସୁତ୍ତମନୁ ହୋଇ ପ୍ରଜା ପାଳିବୁ ଧର୍ମେ ମଇ। ଏ ଜ୍ଞାନେ ଘେନି ତୁ ଜୀବନ ମନୁଷ୍ୟ ମଧ୍ୟେ ତୁଇ ଧନ୍ୟ। ଏ ମୋର ମୀନ ଅବତାର ଧ୍ୟାନ ତ ରହୁ ନିରନ୍ତର। ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଶୁଣ ଏକ ଚିତ୍ତେ ସଂସାରୁ ତରିବ ଯେମନ୍ତେ। ଅଷ୍ଟମ ସ୍କନ୍ଧେ ଚରିତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାಂ ସହିତାಂ 82 ଅଷ୍ଟମ ସ୍କନ୍ଧେ ମୀନ ଅବତାର ବର୍ଣ୍ଣନେ ନାମ ତ୍ରୟୋବିଂଶ ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।